ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓ ବନେଇଛି, ବୋଧେ ଏଇ ଭିଡ଼ିଓଟା ସବୁଠାରୁ ଇମ୍ପର୍ଟାଣ୍ଟ ଭିଡ଼ିଓ। ମୁଁ ଚାହୁଁଛି ଆପଣମାନେ ୟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ କି ଆଜି ପର୍ଯ୍ୟନ୍ତ ଆପଣ ଯାହା ପଢ଼ି ଆସୁଛନ୍ତି, ଯାହା ଶୁଣି ଆସୁଛନ୍ତି, ଯେଉଁ ଜିନିଷକୁ ବିଶ୍ୱାସ କରି ଆସୁଛନ୍ତି, ସେଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଓଡ଼ିଆ ସିନେମା ବିଷୟରେ ଆଜିକାଲି ବହୁତ ଜୋରରେ ଚର୍ଚ୍ଚା ଧରିଛି। ବହୁତ ଜିନିଷକୁ ନେଇକି ପ୍ରଶ୍ନ ଆସୁଛି। ବହୁତ ଓଟିଟି ପ୍ଲାଟଫର୍ମସ୍ ଆସିଲାଣି, ତାକୁ ନେଇକି ବହୁତ ଚର୍ଚ୍ଚା ଧରିଛି। ଆଉ ଯେଉଁ କପି ସିନେମା ହେଉଛି, ତାକୁ ନେଇକି ବି ବହୁତ ପ୍ରଶ୍ନ କରାହେଉଛି। କିନ୍ତୁ ଗୋଟେ ଜିନିଷ ଆମେ ସମସ୍ତେ ଛାଡ଼ି ଦେଉଛୁ, ଯେକୌଣସି ମିଡ଼ିୟମ୍ ହଉନା କାହିଁକି, ଆଉ ଯଦି କଥା ଯଦି ସିନେମାରେ ଆସିଲା, ତାହେଲେ ଓଡ଼ିଶାରେ ଓଡ଼ିଆ ସିନେମାରେ ଫିଲ୍ମ ଜର୍ଣ୍ଣାଲିଜମ୍ କିମ୍ବା ସିନେ ସାମ୍ବାଦିକତା ଗୋଟେ ନିହାତି ଏଲିୟନ୍ ୱାର୍ଡ କହିଲେ କ୍ଷତି ହେବନି। ଯେକୌଣସି ଫିଲ୍ଡରେ ଜର୍ଣ୍ଣାଲିଜମ୍ କରିବା ପାଇଁ ହେଲେ ସେଇ ଫିଲ୍ଡ ଉପରେ ଆପଣଙ୍କର ପ୍ରପର ନଲେଜ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଆଉ ପ୍ରପର ରିସର୍ଚ୍ଚ ରହିବା ବହୁତ ଇମ୍ପର୍ଟାଣ୍ଟ। କିନ୍ତୁ ଯେତେବେଳେ ସିନେ ଜର୍ଣ୍ଣାଲିଜମ୍ କଥା ଆସୁଛି, ସେଇ ରିସର୍ଚ୍ଚ, ସେଇ ଅଣ୍ଡରଷ୍ଟାଣ୍ଡିଂ କୋଉଠି ନା କୋଉଠି ଫିକା ପଡ଼ିଯାଉଛି। ତେବେ ତାର ମୁଖ୍ୟ କାରଣ ହେଲା, ଆମ ଓଡ଼ିଶାରେ ସିନେ ଜର୍ଣ୍ଣାଲିଜମକୁ ଏତେ ଗୁରୁତ୍ୱ ଦିଆଯାଇନି କିମ୍ବା ସିନେମା ଷ୍ଟଡିକୁ ଏତେ ଗୁରୁତ୍ୱ ଆଜିଯାଏଁ ଦିଆଯାଇନି। ମୁଁ ଜଣେ ଜର୍ଣ୍ଣାଲିଜମ୍ ଷ୍ଟୁଡେଣ୍ଟ ରହିଆସିଛି ଆଉ ମୋ ଜର୍ଣ୍ଣାଲିଜମ୍ ପଢ଼ିବା ସମୟରେ ଆମକୁ ମଧ୍ୟ ସିନେମା ଜର୍ଣ୍ଣାଲିଜମ୍ ଉପରେ କୌଣସି ଜ୍ଞାନ ଦିଆଯାଇନଥିଲା। ଓଡ଼ିଶାରେ ଫିଲ୍ମ ଜର୍ଣ୍ଣାଲିଜମ ନାଁରେ ଗୋଟେ ଦୁଇଟା ମନ୍ଥଲି ମ୍ୟାଗାଜିନ୍ କିମ୍ବା ଗୋଟେ ସାପ୍ତାହିକ ମ୍ୟାଗାଜିନ୍ ୟା ଫିର୍ ନ୍ୟୁଜ୍ ଚ୍ୟାନେଲରେ କୌଣସି ୱିକଲି ସେଗମେଣ୍ଟ ହଉ କିମ୍ବା ନ୍ୟୁଜ୍ ପେପରରେ ୱିକଲି ସେଗମେଣ୍ଟ ଉପରେ ଆମେ ଡିପେଣ୍ଡ କରିଥାଉ। ତାଠୁ ଅଧିକ ନା ଆମକୁ ସିନେମା ବିଷୟରେ କୌଣସି ଖବର ମିଳେ, ନା ଆମର ତା ପ୍ରତି କୌଣସି ଧ୍ୟାନ ବି ଥାଏ। ଯେଉଁ ରିପୋର୍ଟର ପଲିଟିକାଲ କିମ୍ବା ସୋସିଆଲ ବିଟ୍ରେ କାମ କରନ୍ତି, ସୋସିଆଲ ବିଟ୍ ଉପରେ ନ୍ୟୁଜ୍ ପଢ଼ନ୍ତି, ସେଇ ରିପୋର୍ଟର ମଧ୍ୟ ସିନେମା ବିଟ୍ ଉପରେ କାମ କରନ୍ତି, ସିନେମା ବିଟ୍ ଉପରେ ନ୍ୟୁଜ୍ ପଢ଼ନ୍ତି। ଯେଉଁ ରିପୋର୍ଟର ମାନେ ସିନେମାର ସ୍ତମ୍ଭ ଉପରେ କାମ କରନ୍ତି, ସେ କୌଣସି ନ୍ୟୁଜ୍ ଚ୍ୟାନେଲ ହଉ ନା କାହିଁକି, କୌଣସି ମ୍ୟାଗାଜିନ୍ରେ ହଉ ନା କାହିଁକି, ତାଙ୍କର ସିନେମା ଉପରେ ଆନାଲିଟିକାଲ କ୍ୟାପାସିଟି ଜିରୋ। କିଛିଟା ପର୍ଟିକୁଲାର ଶବ୍ଦକୁ ବେସ୍ କରିକି ସେମାନେ ଏଣ୍ଟାୟାର ଆର୍ଟିକଲ ଲେଖନ୍ତି, which are bizarre and destroying the writing standards। ଆଉ ଏଇଟା ଅଡିଏନ୍ସ ମାନଙ୍କୁ ଆଉ ରିଡର ମାନଙ୍କୁ ଭୁଆଁ ବୁଲେଇବା ଛଡ଼ା ଆଉ କିଛି କାମ କରୁନି। ତେବେ ଯେକୌଣସି ରବିବାରିଆ ନ୍ୟୁଜ୍ ପେପର ଗୋଟେ ଖୋଲି ଦିଅନ୍ତୁ ୟା ଫିର୍ କୌଣସି ନ୍ୟୁଜ୍ ଚ୍ୟାନେଲ ଦେଖନ୍ତୁ, ଯଦି କୌଣସି ସିନେମା ନ୍ୟୁଜ୍ ଚାଲିଛି, ତାହେଲେ ସେ ଆଙ୍କର ଜଣକ କିମ୍ବା ସେ ଜର୍ଣ୍ଣାଲିଷ୍ଟ ଜଣକ ଯେକୌଣସି ଆକ୍ଟର କିମ୍ବା ଆକ୍ଟ୍ରେସ୍ ମାନଙ୍କୁ ଚମତ୍କାର ଅଭିନୟ କରନ୍ତି ବୋଲି କୁହନ୍ତି ୟା ଫିର୍ ଭର୍ସଟାଇଲ୍ ଆକ୍ଟର କିମ୍ବା ଆକ୍ଟ୍ରେସ୍ ବୋଲି କହିଥାନ୍ତି। ସେମାନେ ସବୁ ଫିଲ୍ମକୁ ସୁପରହିଟ୍ ଡିକ୍ଲେୟାର କରିଦିଅନ୍ତି ଆଉ ସବୁ ସିନେମାକୁ ଭିନ୍ନ ଧରଣର ସିନେମା ବୋଲି ମଧ୍ୟ ଆଖ୍ୟା ଦେଇଥାନ୍ତି। ଆଉ ଏଇଟା ଯେ ଗୋଟେ ଜର୍ଣ୍ଣାଲିଷ୍ଟର ଭୁଲ ତା ନୁହେଁ। ଆପଣ ଯେକୌଣସି ସିନେ ନିର୍ମାତାଙ୍କୁ ପଚାରନ୍ତୁ କିମ୍ବା ସିନେ ଅଭିନେତାଙ୍କୁ ପଚାରନ୍ତୁ, ସେମାନଙ୍କୁ ପ୍ରଶ୍ନ ପଚାରିବା ଆଗରୁ ହିଁ ସେମାନେ କହିଦିଅନ୍ତି, ଯାହା ହଉ, ଆମ ସିନେମାକୁ ଲୋକମାନେ ଏତେ ଭଲ ପାଇବା ଦେଲେ, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ସେମାନେ ସବୁବେଳେ କହି ଆସନ୍ତି କି ଆମ ସିନେମା ଗୋଟେ ଭିନ୍ନ ଧରଣର, ଆମେ କିଛି ନୂଆ ଏ ସିନେମାରେ କରିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ପ୍ରାକ୍ଟିକାଲି ଆମେ ଜାଣିଛୁ, କୌଣସି ନୂତନତ୍ୱ ନଥାଏ, କୌଣସି ଭିନ୍ନ ଧରଣର ସିନେମା ହେଇନଥାଏ ଆଉ most of the film flop ହେଇଥାଏ। ଏଇଭଳି ଚିରାଚରିତ ଲାଇନ୍ କହିକି ସେମାନେ ନିଜ ଫିଲ୍ମର ଗୋଟେ ନେଗେଟିଭ ମାର୍କେଟିଂ କରନ୍ତି ଆଉ ସେମାନେ ଗ୍ରହଣ କରିବା ପାଇଁ ରାଜି ହିଁ ନୁହନ୍ତି କି ତାଙ୍କ ସିନେମା ଫ୍ଲପ୍ ହେଇଛି ବୋଲି। Back to the point, film journalism। କୌଣସି ବି ଗୋଟେ ଓଡ଼ିଆ ନ୍ୟୁଜ୍ ପେପରକୁ ଉଠେଇକି ଦେଖନ୍ତୁ, ଗୋଟେ ଜର୍ଣ୍ଣାଲିଷ୍ଟ କୌଣସି ବିଲୋ ଆଭରେଜ ଓଡ଼ିଆ ଆକ୍ଟର କିମ୍ବା ଆକ୍ଟ୍ରେସ୍ ମାନଙ୍କୁ ଯେଉଁଠି ଚମତ୍କାର ଅଭିନେତା କିମ୍ବା ଅଭିନେତ୍ରୀର ଆଖ୍ୟା ଦେଇଥାନ୍ତି, ସେଇ ନ୍ୟୁଜ୍ ପେପରରେ କୌଣସି ହିନ୍ଦୀ ସିନେମା ଉପରେ ମଧ୍ୟ ମନୋଜ ବାଜପେୟୀ, ନାସିରୁଦ୍ଦିନ ଶାହ, ସବାନା ଆଜମି ଭଳିଆ ଗ୍ରେଟ୍ ଗ୍ରେଟ୍ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ମଧ୍ୟ ଚମତ୍କାର ଅଭିନେତା କିମ୍ବା ଅଭିନେତ୍ରୀର ଆଖ୍ୟା ଦେଇଥାନ୍ତି। ଏଇ ଦୁଇଟା ଜିନିଷ ଭିତରେ କେତେ ଆକାଶ ପାତାଳ ଫରକ ଅଛି ଆଉ କେତେ ଇରିଲେଭେଣ୍ଟ, ଆପଣମାନେ ନିଜେ ବିଚାର କରନ୍ତୁ। 2018ରେ ଗୋଟେ ଲିଟରାରୀ ଫେଷ୍ଟରେ ମୋତେ ସବ୍ୟସାଚୀ ମହାପାତ୍ରଙ୍କ ସହିତ ଇଣ୍ଟରାକ୍ସନ୍ କରିବାର ସୁଯୋଗ ମିଳିଥିଲା। ସେ କହିଥିଲେ କି ମୁଁ ଜଣେ ଦକ୍ଷ ସିନେ ସାମ୍ବାଦିକର ଖୋଜରେ ଅଛି, ଯିଏକି ଆଜିକାର ନିର୍ମାତା ଏବଂ ଆଜିକାର କଳାକାରମାନଙ୍କ ଉପରେ ସଠିକ୍ ପ୍ରଶ୍ନ କରିପାରିବ। ସେ ଠିକ୍ କହିଥିଲେ। ଆମ ପାଖରେ ସୁଦକ୍ଷ ସିନେ ସାମ୍ବାଦିକଟେ ନାହିଁ, ସିନେମା କ୍ରିଟିକ୍ ତ ବହୁତ ଦୂରର କଥା। ଯୋଉଦିନ ଓଡ଼ିଶାର ସିନେମା, ସିନେ କଳାକାର ଆଉ ସିନେ ନିର୍ମାତାଙ୍କ ଉପରେ ପ୍ରଶ୍ନ ହେବ, ଯୋଉଦିନ କ୍ରିଟିସିଜମକୁ ପଜିଟିଭଲି ନିଆଯିବ, ବୋଧେ ସେଇଦିନ ଆମ ଓଡ଼ିଆ ସିନେମାକୁ ନେଇ କିଛି ଭବିଷ୍ୟତ ଚିନ୍ତା କରାଯାଇପାରେ। ଆଜ୍ ଆନ୍ ଅଡିଏନ୍ସ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ସିନେମାରେ ମୁହଁ ଦେଖାଉଥିବା ପ୍ରତିଟି ଲୋକ ଅଭିନେତା ନୁହଁ କିମ୍ବା ସିନେମା ବନଉଥିବା ପ୍ରତିଟି ଲୋକ ଗୋଟେ ଦକ୍ଷ ନିର୍ମାତା ନୁହଁ। ପରଫର୍ମାନ୍ସ, ଆକ୍ଟିଂ ଆଉ ଗୁଡ୍ ଆକ୍ଟିଂ, ଏ ତିନିଟା ଜିନିଷ ଭିତରେ ଯେତେବେଳେ ଫରକ ଆମେ ବୁଝିଯିବା, ବୋଧେ ସେଇଦିନ ଆମେ ସିନେମାକୁ ମଧ୍ୟ ଟିକେ ଟିକେ ବୁଝିବା ଆରମ୍ଭ କରିବା। ତେବେ ସବୁ ଫିଲ୍ଡ ଭଳି ସିନେମା ଫିଲ୍ଡକୁ ମଧ୍ୟ ଗୋଟେ ପର୍ଟିକୁଲାର ଜର୍ଣ୍ଣାଲିଜମ ଦରକାର, ଏଇଟା ତ ଆମେ ବୁଝି ସାରିଛୁ। ଏଇ ଜିନିଷଟିକୁ ଆମେ ସିରିୟସଲି କୋଉଦିନ ନେବା, ସେଇଟା ଯାହା ଦେଖିବା ବାକି ରହିଲା। ଆଶା କରୁଛି ମୋର ଏ ଭିଡ଼ିଓ ଆପଣଙ୍କ ଥଟ୍କୁ ଟିକେ ନା ଟିକେ ପ୍ରୋଭୋକ୍ ଡେଫିନେଟଲି କରିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ସେୟାର କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣଙ୍କର କ'ଣ ଚିନ୍ତାଧାରା ଅଛି ଏ ଟପିକକୁ ନେଇ।